ପବିତ୍ର ରକ୍ଷାବନ୍ଧନ ବା ବଳଦେବଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ଏ ପବିତ୍ର ଦିବସ ଅବସରରେ ଆମ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ସେବା କାର୍ଯ୍ୟ କରିବା ପାଇଁ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ତରଡ଼ିପାଳ ଗ୍ରାମ ପଞ୍ଚାୟତ ତୁଳସୀଡିଆ ଗାଁର ଆମର ମଉସା ପଞ୍ଚାନନ ସେଠୀଙ୍କ ଘରେ। ଆଉ ଯିଏ ଛିଡ଼ା ହେଇଛନ୍ତି ମୋ ଡାହାଣରେ, ସେ ହେଉଛନ୍ତି ମଉସାଙ୍କର ସହଧର୍ମିଣୀ ହେମଲତା ସେଠୀ ମା ଆମର। ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ ହେଉଛି, ଯେମିତି ବୋଝ ଉପରେ ନଳିତା ବିଡ଼ା, ଯେଉଁ ଲୋକ ନିଜେ ଚଳି ପରିବାରକୁ ଚଳାଇବା ପାଇଁ ଅସମର୍ଥ, ସେଇଭଳି ଜଣେ ବୟସ୍କ ଲୋକ, ଯାହାଙ୍କ ଉପରେ ମାଉସୀ ଅଛନ୍ତି, ତାଙ୍କର ତିନିଟା ଝିଅ, ଯିଏମାନେ ବିବାହ ହେଇସାରିଲା ପରେ ମଧ୍ୟ ବଡ଼ ଝିଅଟି ବିଧବା ହେଇକରି ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ଏଭଳି ଗୋଟେ ପରିବାରକୁ ଚଳାଇବା ପାଇଁ ପଞ୍ଚାନନ ମଉସା ସକ୍ଷମ ହେଉନଥିଲା ବେଳେ ତାଙ୍କୁ ବର୍ତ୍ତମାନ ଦୁରାସାଧ୍ୟ ଆମର କର୍କଟ ରୋଗ ଗ୍ରାସ କରିଛି, ଯାହାଫଳରେ ସେ କଟକ ଠାରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲା ପରେ ବର୍ତ୍ତମାନ ସେ ଶଯ୍ୟାଶାୟୀ। ତେଣୁ ଏଭଳିଆ ଗୋଟିଏ ଯେତେବେଳେ କରୁଣ ଚିତ୍ର ଆମ ପାଖରେ ପହଞ୍ଚିଲା, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ କିଛି ସାହାଯ୍ୟ ନେଇ ଆସିକରି ପରିବାର ପାଖରେ ପହଞ୍ଚିଛୁ ଏବଂ ମାଉସୀଙ୍କୁ ଆଜି ତାଙ୍କର ଦୁରାସାଧ୍ୟ ରୋଗରୁ ଯେଉଁ ମେଡ଼ିକାଲ ଖର୍ଚ୍ଚ ପାଇଁ କିଛି ଅର୍ଥ ରାଶି ବର୍ତ୍ତମାନ ପ୍ରଦାନ କରୁଛୁ ଅନୁଷ୍ଠାନ ତରଫରୁ ଏବଂ ଗୋଟିଏ ମାସର ରାସନ ସାମଗ୍ରୀ ଏବଂ ଯେଉଁ ଚାଳ ଘର ଅଛି, ତା ଉପରେ ପକାଇବା ପାଇଁ ମଧ୍ୟ ଆମେ ଗୋଟିଏ ପାଲର ବ୍ୟବସ୍ଥା କରିଛୁ, ପାଲ ମଧ୍ୟ ଗୋଟେ ଆଣିଛୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଦୟାକରି ଏ ଯେଉଁ ପରିବାର ବର୍ତ୍ତମାନ ଅତ୍ୟନ୍ତ ଦୁଃସ୍ଥିତି ଅବସ୍ଥାରେ ଅଛି, ଯେଉଁ ପରିବାରକୁ ନିହାତି ସାହାଯ୍ୟ ସହଯୋଗ ସମସ୍ତଙ୍କର ଆବଶ୍ୟକତା ଅଛି, ଦୟାକରି ଟିକେ ସମସ୍ତେ ସାହାଯ୍ୟ କରନ୍ତୁ, ଯାହାଫଳରେ ଏ ପଞ୍ଚାନନ ମଉସାଙ୍କର ବର୍ତ୍ତମାନର ଯାହା ସ୍ଥିତି ଅଛି ପରିବାରର, ନିଶ୍ଚିତ ଭାବରେ ସେ ରୋଗରୁ ମୁକ୍ତି ହେବେ ଏବଂ ତାଙ୍କ ପରିବାର ଆଗାମୀ ଦିନରେ ଟିକେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହିପାରିବ। ଜୟ ଜଗନ୍ନାଥ।